ଆଉ ଗୋଟେ ମୁଣ୍ଡିଆ ମାର ମାମାର ବର ଖୋଜା ସରିଲା ଆଉ ଏ 3 ଜଣଙ୍କର ବର ଖୋଜା ହବ ଖୋଜା କାଇଁ ହବ ବା ସବୁ ଲାଇନ ଲଗେଇବା ହଁ ବା କହିବ ସବୁ କୋଉଠି ବା ମାନି ପାଇଁ ଲାଇନ ଲଗେଇବେ ମାନେ ଚାକିରି କରିବ ଆଉ ଇଏ ନିଜେ ନିଜେ ଦିଟା ଯାକ ଖୋଜିଦେବେ ନନ୍ଦିନୀ ଉଠୁ ଏ ମା ତୋର ସେତିକି ବର ଖୋଜା ଥା ଉଠୁ ନେଇ ଯା ଘରକୁ ଚାଲ। हाय फ्रेंड गुड मॉर्निंग भगवान पाखे प्रार्थना कर समस्ते भलरे था आसिक है 4:30 आज कुमार पुनिया जाऊे कई उठना मो फास्ट उठी जाऊँ समस्त उठे चलते आज नुआ ब्लॉग को समस्त स्वागत प्लीज मो वीडियो को समस्ते देखते स्किप करते मझे प्लीज समझे सब्सक्राइब करें शेयर करें प्लीज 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 चलते आज ब्लॉग आरंभ करिया कई उठना जाऊँ ନା ଏବା ଉଠୁ ଉଠୁ ଆକ୍ଚୁଆଲି ଟିକେ ହବ ହଁ ଚାଲ ଚାଲ ଗାଧେଇବ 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 ହଁ ବନ୍ଦ କରି ଚାଲ ବାବୁ ଉଠିବ ହଁ ସେଠି ଉଠିବ ଖଇବ ଜାଡ଼େ ତାପରେ କଦଳୀ ପତ୍ର କରି ରଖିବ ଏ ଆସ ରେ ହଉ ସେ ମୁଁ ଆଗୁଆ ହୁଳା ହୁଳି ପକେଇ ଦେଉଛି ହେଲେ ସମୟ ଭାବେ ଆମର ଟେକା ସରିଲାଣି ସମୟ ବି ଆମର ସରିବ ଯୋଉ ଇଏ ମାଟି ଦୀପ ଗୋଟେ ଏଠୁ ଏଠୁ ଏପଟେ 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 ହଁ ଭଲ ଏଠୁ ସବୁ ଇଏ ସଞ୍ଜୟ ଅଛି ସଞ୍ଜୟ ଝିଅ ଆଣିଛ ହଁ ଆଣିଛନ୍ତି ହଁ ଆଣିଛନ୍ତି ଘିଅ ନାହିଁ ସଞ୍ଜୟ ମାରିକି ଆଣିଛନ୍ତି ବୋଧେ ଏପଟକୁ ଆଣିକି ଲଗା ଏପଟକୁ ଲଗା ଦି ଥର ନା 3 ଥର ବହୁତ 3 ଥର କହୁଛି ତିନି ପିଢା ସେଠି ଥୁଆ ହେଇଛି ପିଢା ସିନ୍ଦୁର ଦିଆ ହେଇଛି ତଳେ ଥୋଇଛ କୁକୁଲା ଆଉ ଛାଡି ଥୁଆ ହେଇଛି ତଳେ ଥୁଆ ହେଇଛି କୁଲା ଥୁଲା କେଇଟା ହେଲା ହଁ 4 ହେଲା 4 ତୁ କଣ ବର୍ଷ ନୂଆ ଟେକୁଛୁ ମୁଁ ପିଢା କାଇଁ ଧୋଇକି ଆଇଲି ମାନେ ଟାଇମ୍ ହେଇଗଲାଣି କିନ୍ତୁ ତାଙ୍କର କିଛି ମନ ନାହିଁ 4 ହଁ 5 ସେଠି ଥାଉ ସେ ହଉ 5 ଥର 5 ଥାଉ କହିଲ ନାଇଁ ତମେ ଯୋଉ ଉଠିଲା ଆମକୁ ଡାକିଥିଲା ନାଇଁ ନା ନାଇଁ ଆଗୁ ଥୁଆ ଏଇଟା ଖାଦ୍ୟ ଏଥର ପିଢା ଖାଦ୍ୟ ସେଇ ଗୋଟାଇ କୁଲା ଥୋଇ ଦିଅ ହଁ ଥାଉ ସରିଗଲା ଥୁଆ ଥାଉ ହେଲା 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 କୁଲା ଛୁଇଁବ ମା ଭୋଗ କରିବ ତୁ କାଇଁ ସେଠି ଥାଉ ସେଠି ଥାଉ ଛେନା ଉଡ ତ କର ଠିକ ଚାଲି ଛେନା ଉଡ ମନ୍ଦିର ରଞ୍ଜ ତୁ ଭିଡିଓ ସାଥି ତ ଝୋକ ଦେଇ ଛୁଣା ଲଗେଇ ଦଉଛୁ ନା ହଁ ତୁ ବଳ କରି ଫୁଲ ଧର ଫୁଲ ଆଣିଲ କି ତଳୁ ବଡ ତାସ ନାହିଁ ଦୀପ ତାସ ନାହିଁ କିଛି ତାସ मामा दीदी नुआ भाई ने कष्ट करता आ आ से जानो ना एबे तो निजे निजे कम कर आ कोन देखियो अब लास्ट मामा दीदी सेफ्टी की वीडियो को मा फेस आप पर बो गुगल को बो गुडानी किए किए कहिला कोठु कोठु जो एठु हां से जा दबा कथा देखछ नारी पेपर आगु चिपा पानी ढाले जाए हाथ पे देखिबो आ पूरा फुला रो कोन हां देखो ना तीना के आगे देखो ना गुडा फुला ने तीना किना पीढ़ा आगे रे फुला से टेका सला ना खाइति पीढ़ा पे देखले दे जा पानी छड़े फुला ना ना देरी हो गला चाचा तो मते राखी खांती मते राखी देथिले छुआ सोई देनी नहीं वो भी संगे संगे उठैते से छुआ भी उठी चले कोन
ହଁ ହବ ସକାଳ 5ଟା ହେଇଯାଇଥିଲା ହଁ ଆମକୁ ବୋଉ ଆଉ ଟିକେ ଆଗରୁ ରଖିବା କଥା ନା ମୁଁ 3ଟାରେ ଉଠିଥିଲି ଠିକ୍ ଅଛି କିଏ କହିଲା ତାପରେ ପାଣି ଛିଡ଼ା ହବ ଫୁଲ ଟିକେ ଥୋଇଦେ ପିଠାରେ ଫୁଲ ଆଗକୁ ଟିକେ ଥୋଇଦେ ହଁ ହଁ ନଈ ପଡ଼େ କିଛି ଟେନସନ୍ କିଛି ନାହିଁ ନା କିଛି ଦେଖ ତମେ ନଈ ଯାଅ ଏମିତି ନଈ ଯାଅ ନଈକି ଚଢ଼ାଅ ଆଗ ବସିକି ଛାଡ଼ିବ ହଁ ସେ ଯୋଉ ଇଏଟା ଚକ ଫୁଲ ଆଗକୁ ଥ ହଁ ପତ୍ର ସହ ଦେ ଫୁଲ ପାଣି ଛଡ଼ା ସେଠି ଫୁଲ ପାଣି ଅଛି ଛାଡ଼ ଝୁଣା ଫୁଲ ଥ ପାଣି ଟିକେ ଛିଞ୍ଚି ଦେ ଯା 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 ମାମା ଦିଦିକି ଧର ଖାଲି ତାକୁ ଛୁଇଁ ଦେଲେ ହବ ଟିକେ ଧାଡ଼ି ଦେ ପଡ଼ିଯିବ ତାପରେ ସଞ୍ଜ ଦୀପ ବରକାଳି ଫୁଲ ସେଥିରେ ସବୁ ଥିବ ବରକାଳି ଧର ଦେଖା ଯାଇଥାନ୍ତା ସଞ୍ଜ ଏଇଟା କାଁ ହଲେ ହେଉଛି ଧରିବାକୁ ଆଲୋ ମା ଧରୁନି ତ ହଲୁଛି କାହିଁକି ଛଡ଼ା ଇଏ ବାହାର କର ଚଣ୍ଡ କାଢ଼େ କୁଲାରୁ କାଢ଼େ ତାପରେ ତା ଧୁରୁ କାଢ଼ିବି ଯେତେବେଳେ ଥିବ ଯେ ତା ଧୁରୁ ଟିକେ କାଢ଼େ ଦେ ପାଣି ଛଡ଼ା ଫୁଲ ଗୁଡ଼ା ଥାଉ ଦେ ମୁଣ୍ଡିଆ ମାର ହଁ ମୁଣ୍ଡିଆ ମାର ସରିଗଲା ମୁଣ୍ଡିଆ ମାର ସମସ୍ତେ ମୁଣ୍ଡିଆ ମାର ଇଏ କ'ଣ ବେ ସିନ୍ଦୁର ବାଦ ବଡ଼ ବାନ୍ଧିଲା ସିନ୍ଦୁର ମୁଣ୍ଡିଆ ମାର ସେ କପୁରଟା ବାନା କ'ଣ ଆଣିଥିଲା ହଁ କର୍ପୁର ଆଳସ କରିଦେଲନି ଆଳତି କରିନ କପୁର ଆଳସ କରିଦେଲନି ନା ଖାଉ ଶୁଣ ଖାଇବା ପାଇଁ କାଉ ଆସିଛନ୍ତି ଉଡ଼ିଗଲେ ଉଡ଼ନି ଚଢ଼େଇ ଡେଲି ଆମର ଆଉଛି ଓଇ ତମର ସବୁ ଏମିତି ଫାଇଦା ଆଞ୍ଜୁଳି ଟେକିବେ ତାପରେ ତମେ ସବୁ ଖାଇବ ଦୌଡ଼ି ଆସ